ଟିଇଟି ବ୍ଲକରେ 34 ଜଣ ହିତାଧିକାରୀ କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଡପ୍ଟ କରାଯାଇଛି। ଏଠି ଏ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ ଏରସୁଆଁ ବ୍ଲକରେ 11 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କେଉଁଠି କିଛି କାମ ହେଇନି। ମୁଁ ଆଜି ସେ ଅଶୋକ ମିନା ସହିତ କଥା ହେଉଛି, ସେଗୁଡ଼ି ସହିତ ସେ କହିଲା ମୋତେ ଗୋଟେ ଲେଖେଇ ଦିଅନ୍ତୁ, ମୁଁ ଲେଖିକି ଦେଇଛି। ତ ଏଇଭଳି ଭାବରେ ଚାଲିଛି। ଏଠି ନବୀନ ପଟ୍ଟନାୟକ ସନ୍ତୋଷ ଠାକୁର ଯାହା ରିପୋର୍ଟ ଯାଉଛି, ମୋତେ ଗୋଟେ କଥା କହିଲ, ତୁମେ ସମସ୍ତେ ଯୁବକ, ଅନ୍ତତଃ 10-15 ବର୍ଷ ପୂର୍ବର କଥା ତ ମନେ ଅଛି, ଏତେ ଚୋରା ଗଞ୍ଜେଇ ଚାଲାଣ, ଏତେ ଧଳା ଜହର କେବେ ଧରାହେଉଥିଲା, ପ୍ରତିଦିନ ଖବରକାଗଜ ଖେଳିଲେ ଯେତେ ଧର୍ଷଣ, ଯେତେ ହତ୍ୟା, ଯେତେ ଲୁଟ୍ ପ୍ରକାର ଆଗରୁ ହେଉଥିଲା, ତ ଅପରାଧ ପ୍ରବଣତା ପ୍ରବଳ ହୋଇଗଲାଣି।